ଭାଇ ହଁ ଭାଇ ଗୋଟେ ରିଚାର୍ଜଟେ କରିଦେବେ। ମୋବାଇଲ ରିଚାର୍ଜ କରିବେ ନା ଡିଟିଏଚ୍ ରିଚାର୍ଜ କରିବେ? ମୋବାଇଲ ରିଚାର୍ଜ। ପ୍ରିପେଡ୍ ନା ପୋଷ୍ଟପେଡ୍? ପ୍ରିପେଡ୍। ଅଫର୍ ବାଲା ନା ବିନା ଅଫର୍ ବାଲା? ବିନା ଅଫର୍ ବାଲା 100 ଟଙ୍କା ରିଚାର୍ଜ କରିଦିଅନ୍ତୁ। ଅନଲାଇନ୍ ରିଚାର୍ଜ କରିବି ନା ଅଫଲାଇନ୍ ରିଚାର୍ଜ କରିବି? ଆରେ ଯେଉଁଥିରେ କରୁଛ କର ନା ୟାର, ଜଲ୍ଦି କର। ଦୁଇଟା ମୋବାଇଲ ଅଛି, ଗୋଟେ ହ୍ୱାଇଟ୍ ମୋବାଇଲ ଅଛି, ଗୋଟେ ରେଡ୍ ମୋବାଇଲ ଅଛି। କେଉଁ ମୋବାଇଲ ରିଚାର୍ଜ କରିବି? ତମେ ଯେଉଁଥିରେ ରିଚାର୍ଜ କରୁଛ କର ନା, ମୋତେ ସେ ହ୍ୱାଇଟ୍ରେ କଲ। ଜଲ୍ଦି କର, ହ୍ୱାଇଟ୍ ମୋବାଇଲ କରିବେ। ଆଉ କିନ୍ତୁ ରେଡ୍ ମୋବାଇଲରେ କରିଥିଲେ ଆପଣ 5% ଡିସକାଉଣ୍ଟ ମିଳିଥାନ୍ତା। ବୁଝିଲେ ଭାଇ, ଆପଣ ବହୁତ କଥା କହୁଛନ୍ତି, ସେ ରେଡ୍ ମୋବାଇଲରେ ଆଉ ପଛେ କରନ୍ତୁ, ଜଲ୍ଦି କରନ୍ତୁ। ରେଡ୍ କରିବେ, କିନ୍ତୁ ଆପଣ ଯଦି ରେଡ୍ରେ କରୁଛନ୍ତି ତାହେଲେ ଆପଣଙ୍କୁ 10-15 ମିନିଟ୍ ଆପଣଙ୍କୁ ଲେଟ୍ ହେବ। ଯଦି ଆପଣ ହ୍ୱାଇଟ୍ ମୋବାଇଲରେ କରୁଛନ୍ତି ତାହେଲେ ଆପଣଙ୍କର ସ୍ପିଡ଼ ହେଇଯିବ। ଆବେ ଜଲ୍ଦି କର ନା ୟାର, ମୋର ଅଫର୍ ଫଫର କିଛି ଦରକାର ନାହିଁ, ଜଲ୍ଦି କର। ଓକେ ସାର୍, ଥ୍ୟାଙ୍କ ୟୁ। ଏଇ ମୋବାଇଲ ରିଚାର୍ଜ କରିଦିଅନ୍ତୁ, ନମ୍ବରଟା ମାରିଦିଅନ୍ତୁ। ଆପଣ 100 ଟଙ୍କା ଦିଅନ୍ତୁ। ପଇସାଟା କ୍ୟାସ୍ରେ ଦେବି କି କାର୍ଡ଼ରେ ଦେବି? ସାର୍ କାର୍ଡ଼ରେ ଦିଅନ୍ତୁ। ଡେବିଟ୍ କାର୍ଡ଼ରେ ଦେବି କି କ୍ରେଡ଼ିଟ୍ କାର୍ଡ଼ରେ ଦେବି? ଡେବିଟ୍ କାର୍ଡ଼ରେ ଦେଇଦିଅନ୍ତୁ। ଆକ୍ଚୁଆଲି କ'ଣ ହେଇଯାଇଛନ୍ତି ସାର୍, ଡେବିଟ୍ କାର୍ଡ଼ରେ ଆଜି ପଇସା ସରିଗଲା, କ୍ରେଡ଼ିଟ୍ କାର୍ଡ଼ ତ କାଲିଠୁ ସରିଯାଇଛି। ତାହେଲେ କ୍ୟାସ୍ ଦେଇଦିଅନ୍ତୁ। ଆଗ ପକେଟ ଦେବି ନା ପଛ ପକେଟ ଦେବି? ତାହେଲେ ପଛ ପକେଟ ଦେଇଦିଅନ୍ତୁ ନା ଭାଇ। 10 ଟଙ୍କିଆ 10ଟା ଦେବି ନା 50 ଟଙ୍କିଆ 2ଟା ଦେବି? ଶୁଣନ୍ତୁ, ଆପଣ ଯାହା ବି ଦେଉଛନ୍ତି ଦିଅନ୍ତୁ, କିନ୍ତୁ 100 ଟଙ୍କା ନୋଟ୍ ଦିଅନ୍ତୁ ଭାଇ। 100 ଟଙ୍କିଆ ଓରିଜିନାଲ ନୋଟ୍ ଦେବି ନା ଚୁରନ୍ ଖିଆ ଯେଉଁ ଡୁପ୍ଲିକେଟ୍ ନୋଟ୍ ଦେବି ଯେଉଁଥିରେ ଶାହରୁଖ ଖାନ ଫଟୋ ଲାଗିଥିବ? ପ୍ଲିଜ୍ ସାର୍, ଆପଣ 100 ଟଙ୍କା ଓରିଜିନାଲ ନୋଟ୍ ଦିଅନ୍ତୁ ନା ପ୍ଲିଜ୍। ଶୁଣ ନା, ଏତେ ଇରିଟେଟ୍ କରନି ମୋତେ, ହେଲା? ଯଦି ମାଇଣ୍ଡ ଫ୍ରେଶ୍ କରିବାର ଅଛି ତାହେଲେ ଏମ୍ କେ ଓଡ଼ିଆ ଭିଡ଼ିଓଜ୍ ଦେଖ, ଆଉ ଯେଉଁ ପଇସା ରହିଲା ବାକି ଖାତାରେ ପକା, 100 ଟଙ୍କା ମୁଁ ଚାଲିଲି। ଆରେ ଟଙ୍କା ପାଇଁ ଦୁନିଆ ଚାଲେ, ଟଙ୍କା ପାଇଁ ଟଙ୍କା ମାଟି ମାଟି ଟଙ୍କା, ଅସଲ କଥା ଭୁଲ ନାଇଁ।